ଅଧ୍ୟାୟ। ଯେ ମେ ମତମିଦ୍ୟ ନିତ୍ୟମନୁଶିଷନ୍ତି ମାନବାଃ ଶ୍ରଦ୍ଧାବନ୍ତ ନରୁହ୍ୟନ୍ତ ଚୁମ୍ୟନ୍ତେ ତେପି କର୍ମଭିଃ। ଯେଉଁ ମନୁଷ୍ୟରେ ଦୃଷ୍ଟିରୁ ରହିତ ହୋଇ ଏବଂ ଶ୍ରଦ୍ଧାଯୁକ୍ତ ହୋଇ ସଦା ସର୍ବଦା ମୋର ଏହି ମତ ଅନୁସାରେ କରନ୍ତି, ସେମାନେ ମଧ୍ୟ ସମସ୍ତ କର୍ମକୁ ମୁକ୍ତ ହୋଇଯାଆନ୍ତି। ଯେ ତତ୍ତ୍ୱଦ୍ୱାରା ନାନୁତିଷ୍ଠନ୍ତି ମେ ତମତ୍ ସର୍ବଜ୍ଞାନ ବିମୂଢ଼ାସ୍ତ ବିଦ୍ଧିନଷ୍ଟା ସଚେତ୍। କିନ୍ତୁ ଯେଉଁ ମନୁଷ୍ୟମାନେ ମୋ ଠାରେ ଦୋଷାରୋପଣ କରି ମୋର ଏହି ମତ ଅନୁସାରେ ଚଳନ୍ତି ନାହିଁ, ସେହି ମୂର୍ଖମାନଙ୍କୁ ତୁମେ ସମସ୍ତ ଜ୍ଞାନରେ ମୂଢ଼ ବୋଲି ଏବଂ ନଷ୍ଟ ହୋଇଯାଇଛନ୍ତି ବୋଲି ହିଁ ଜାଣ। ସଦୃଶଂ ଚେଷ୍ଟତେ ସ୍ୱସ୍ୱାଂ ପ୍ରକୃତେ ଜ୍ଞାନବାନପି ପ୍ରକୃତି ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନିଜ ସ୍ୱଭାବର ପରବଶ ହୋଇ କର୍ମ କରନ୍ତି। ଜ୍ଞାନବାନ ବ୍ୟକ୍ତି ମଧ୍ୟ ନିଜ ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି। ତେଣୁ ଏଥିରେ କାହାର ଜିଦ୍ ବା କ'ଣ କରିବ? ଇନ୍ଦ୍ରିୟ ସ୍ୱତେନ୍ଦ୍ରିୟ ସ୍ୱାର୍ଥ ରାଗ ଦ୍ୱେଷ ବ୍ୟବସ୍ଥିତ ତୟୋର୍ନବଶମାଗତେଶ୍ଚ ହ୍ୟାସ ପରିଚ୍ଛନ୍ତେନ। ଇନ୍ଦ୍ରିୟର ଅର୍ଥରେ ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟ ପରିସୟ ରାଗ ଦ୍ୱେଷ ଲୁଚି ରହିଛି। ମନୁଷ୍ୟ ସେହି ଦୁଇଟିର ବଶବର୍ତ୍ତୀ ହେବାର ଉଚିତ ନୁହେଁ, କାରଣ ସେ ଦୁଇଟି ହେଉଛି ତାର କଲ୍ୟାଣ ମାର୍ଗର ବିଘ୍ନ ସୃଷ୍ଟିକାରୀ ବିରାଟ ଶତ୍ରୁ। ଶ୍ରେୟାନ୍ ସ୍ୱଧର୍ମାଂ ବିଷୂଣାଂ ପରଧର୍ମାତ୍ ସନୁଷ୍ଠିତାତ୍ ସ୍ୱଧର୍ମ ବିଧର୍ଣ୍ଣଂ ଶ୍ରେୟଂ ପରଧର୍ମ ଭୟାବହ। ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣ ରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକର, କିନ୍ତୁ ଅନ୍ୟର ଧର୍ମ ଭୟାବହ। ଅର୍ଜୁନ ଉବାଚ ଅଥ କେନ ପ୍ରଯୁକ୍ତୋऽୟଂ ପାପଂ ଚରତି ପୁରୁଷଂ ଅନିଚ୍ଛନ୍ନିଂ ବାର୍ଷ୍ଣେୟ ବଳାଦିଂ ବିୟୋଜିତଃ। ଅର୍ଜୁନ କହିଲେ, ହେ କୃଷ୍ଣ, ପୁରାଣ ଏହି ମନୁଷ୍ୟ ସ୍ୱୟଂ ଇଚ୍ଛା ନ କଲେ ମଧ୍ୟ ବଳପୂର୍ବକ ଲଗାଇବା ପରି କାହା ଦ୍ୱାରା ପ୍ରତି ହୋଇ ପାପ ଆଚରଣ କରେ। ଶ୍ରୀ ଭଗବାନ ଉବାଚ କାମ ଏଷ କ୍ରୋଧ ଏଷ ରାଜଗୁଣ ସମଭାବଃ ମହାସନ ମହାପନ୍ନା ବିଶୋଧନ ହି ବୈରିଣମ୍। ଶ୍ରୀ ଭଗବାନ କହିଲେ, ରଜଗୁଣରୁ ଉତ୍ପନ୍ନ ଏହି କାମ ହିଁ କ୍ରୋଧ ଅଟେ। ଯେତେ ଭୋଗ କଲେ ବି ଏହି କାମ ତୃପ୍ତି ହୁଏ ନାହିଁ। ଏ ବଡ଼ ପାପୀ। ଏ ବିଷୟରେ ଏ କାମକୁ ହିଁ ତୁମେ ଶତ୍ରୁ ବୋଲି ଜାଣ। ଧୂମେ ନାବ୍ରିୟତେ ବର୍ଜ୍ୟଥା ବର୍ଷନ ମଳେତେ ଚ ଅର୍ଥଳ୍ବେନାବୃତ ଗର୍ଭସ୍ଥତା ତେନେବ ଦବାମୃବୃତମ୍। ଅଗ୍ନି ଯେପରି ଧୂଆଁରେ ଆବୃତ ହୋଇଥାଏ, ଦର୍ପଣ ଯେପରି ଧୂଳି ଦ୍ୱାରା ଆବୃତ ହୋଇଥାଏ, ତଥା ଗର୍ଭ ଯେପରି ଜରା ଦ୍ୱାରା ଆବୃତ ହୋଇ ରହିଥାଏ, ସେହି ଜ୍ଞାନ ସେହିପରି କାମ ଦ୍ୱାରା ଆବୃତ ହୋଇ ରହିଥାଏ। ଆବୃତଂ ଜ୍ଞାନମେତେନ ଜ୍ଞାନିନ ନିତ୍ୟଂ ବିନା କାମରୂପେଣ କୈନ୍ତେୟ ପୁଷ୍ପଣାୟଂ ଚ। ଏବଂ ହେ ଅର୍ଜୁନ, ଜ୍ଞାନୀମାନଙ୍କର ନିତ୍ୟ ଶତ୍ରୁ ତଥା ଅଗ୍ନି ପରି କେବେ ତୃପ୍ତ ହେଉନଥିବା ଏହି କାମ ଦ୍ୱାରା ମନୁଷ୍ୟର ଜ୍ଞାନ ଆବୃତ ହୋଇ ରହିଛି। ଇନ୍ଦ୍ରିୟାଣି ମନ ବୁଦ୍ଧିର ସାଧିଷ୍ଠାନମୁଚ୍ୟତେ ଐତିର୍ବମଃ ୟତ୍ ଜ୍ଞାନମାବୃତ ଦେହିନମ୍। ଇନ୍ଦ୍ରିୟଗଣ, ମନ ଓ ବୁଦ୍ଧି ଏମାନଙ୍କୁ କାମର ଅବସ୍ଥାରେ ବୋଲି କୁହାଯାଏ। ଏହି କାମ ଏମାନଙ୍କ ଦ୍ୱାରା ଅର୍ଥାତ୍ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଜ୍ଞାନକୁ ଆଚ୍ଛାଦିତ କରି ଜୀବାତ୍ମାକୁ ବିମୋହିତ କରେ। ତସ୍ମାତ୍ ଇନ୍ଦ୍ରିୟମନ୍ୟାଦୋ ନିୟମ ଭରତବର୍ଷ
ପାପାନାଂ ପ୍ରଜହିହନଂ ଜ୍ଞାନ ବିଜ୍ଞାନ ନାଶନମ୍। ତେଣୁ ହେ ଅର୍ଜୁନ, ତୁମେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରି ଜ୍ଞାନ ବିଜ୍ଞାନକୁ ନାଶ କରୁଥିବା ଏହି ମହାପାପୀ କାମକୁ ହିଁ ସାହସ ସହିତ ମାରିଦିଅ। ଇନ୍ଦ୍ରିୟାଣି ପରମାଣ୍ୟରୁଇନ୍ଦ୍ରିୟାଣ୍ୟଂ ପରଂ ମନ, ମନସ୍ତୋତ ପରଂ ବୃଦ୍ଧ୍ୟ, ବୃଦ୍ଧ ପରମାତ୍ମସ୍ତ। ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀର ଠାରୁ ଶ୍ରେଷ୍ଠ, ବଳବାନ ଓ ସୂକ୍ଷ୍ମ ବୋଲି କହନ୍ତି। ଇନ୍ଦ୍ରିୟମାନଙ୍କଠୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ, ଯାହା ବୁଦ୍ଧିଠାରୁ ମଧ୍ୟ ଅତ୍ୟନ୍ତ ପର ଅର୍ଥାତ୍ ଶ୍ରେଷ୍ଠ, ତାହା ହେଉଛି ଆତ୍ମା। ଏବଂ ବୃଦ୍ଧଂ ପରଂ ବୃଦ୍ଧଂ ସପ୍ତାତ୍ମାନଂ ଜହି ଶତ୍ରୁଂ ମହାବାହୁ କାମ ପୂର୍ଣ୍ଣଂ ଦୁରାଦସଦମ୍। ଏହିପରି ଭାବେ ଆତ୍ମାକୁ ବୁଦ୍ଧିଠାରୁ ପର ଅର୍ଥାତ୍ ସୂକ୍ଷ୍ମ, ବଳବାନ ଓ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ଏବଂ ବୁଦ୍ଧି ଦ୍ୱାରା ମନକୁ ବଶ କରି ହେ ମହାବାହୁ, ତୁମେ ଏହି କାମରୂପ ଦୁର୍ଜୟ ଶତ୍ରୁକୁ ମାରିଦିଅ। ଓଂ ତତ୍ସଦିତ ଶ୍ରୀମଦ୍ଭଗବଦ୍ଗୀତା ସ୍ୱରୂପସ୍ନୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ସଂବାଦେ କର୍ମଯୋଗ ନାମ ତୃତୀୟ ଅଧ୍ୟାୟ। ରାଧେ ରାଧେ। ଯଦି ଆପଣମାନଙ୍କୁ ଗୀତା ଶୁଣିବା ପାଇଁ ଭଲ ଲାଗୁଛି, ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ମୁଁ କେଉଁଠି କ'ଣ ଭୁଲ କରୁଛି ପ୍ଲିଜ୍ କୁହନ୍ତୁ। ରାଧେ ରାଧେ। ଜୟ ଜଗନ୍ନାଥ।